ବୟନ ଏବଂ ହସ୍ତତନ୍ତ ବିଭାଗ ଦ୍ୱାରା ରାଜ୍ୟସ୍ତରୀୟ ଅଷ୍ଟମ ଜାତୀୟ ହସ୍ତତନ୍ତ ଦିବସ ପାଳିତ ହୋଇଛି। ଅଗଷ୍ଟ 7ରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି ବିଭିନ୍ନ କାର୍ଯ୍ୟକ୍ରମ। ଏହି ଅବସରରେ ଭୁବନେଶ୍ୱର ଏକାମ୍ର ହାଟରେ ବୟନିକା ପକ୍ଷରୁ ଓଡ଼ିଶା ହସ୍ତତନ୍ତର ଅନ୍ୟାନ୍ୟ ଫ୍ୟାସନ ଶୋ ଅନୁଷ୍ଠିତ ହୋଇଥିଲା। ଏଥିରେ ମଡେଲମାନେ ହସ୍ତତନ୍ତ ତିଆରି ପୋଷାକ ପିନ୍ଧି ରାମ୍ପରେ ଚାଲିଥିଲେ। ଏହି ଫ୍ୟାସନ ଶୋକୁ ଭୁବନେଶ୍ୱର ମହାନଗର ନିଗମର କମିଶନର ବିଜୟ ଅମୃତ କୁଲାଙ୍ଗେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ ଟେକ୍ନୋଲୋଜିର ନିର୍ଦ୍ଦେଶକ ଶୋଭନ କ୍ରିଷ୍ଣ ସାହୁ, ସୋନପୁର ଜିଲ୍ଲା ମାଜିଷ୍ଟ୍ରେଟ୍ ଅବୋଲି ସୁନୀଲ ନରୱାନେ, ବୟନ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବୟନିକାର ପରିଚାଳନା ନିର୍ଦ୍ଦେଶକ ଶ୍ୟାମା ଭକ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଡେ ଉପଲକ୍ଷେ ଯେଉଁ ୱିକ୍ ଆମେ ପାଳନ କରୁଛୁ, ସେ ୱିକ୍ର ଗୋଟେ ଏଇଟା ଇଭେଣ୍ଟ ଯେଉଁଥିରେ କି ଆମେ ଫ୍ୟାସନ୍ ଶୋ କରୁଛୁ। ଏବଂ ଫ୍ୟାସନ୍ ଶୋ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଟ୍ରେଡିସନାଲ ଆମର ଯେଉଁ ଚିନ୍ତାଧାରା ଥିଲା ଯେ ଖାଲି ହ୍ୟାଣ୍ଡଲୁମ୍ରେ ଶାଢ଼ୀ ହୋଇପାରିବ, ଏବେ ଆମେ ତାକୁ ବିଭିନ୍ନ ରେଡିମେଡ୍ ଗାର୍ମେଣ୍ଟସ୍ ମଧ୍ୟ ବନେଇକରି ହ୍ୟାଣ୍ଡଲୁମ୍ର କରିପାରୁଛୁ ଏବଂ ବିଭିନ୍ନ ଗ୍ରୁପ୍କୁ ଆମେ ଟାର୍ଗେଟ୍ ମଧ୍ୟ କରିପାରିଛୁ। ତ ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ଫ୍ୟାସନ୍ ଶୋ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସମସ୍ତ ୟୁଥ୍ ହୁଅନ୍ତୁ କିମ୍ବା ଯେକୌଣସି ଏଜ୍ ଗ୍ରୁପ୍ର ଲେଡ଼ିଜ୍ କିମ୍ବା ଜେଣ୍ଟସ୍ ହୁଅନ୍ତୁ, ତାଙ୍କ ସମସ୍ତଙ୍କ ପାଇଁ ହ୍ୟାଣ୍ଡଲୁମ୍ର ରେଡିମେଡ୍ ଗାର୍ମେଣ୍ଟସ୍ ଆମେ ଅଲରେଡ଼ି ପ୍ରସ୍ତୁତ କରି ଆରମ୍ଭ କରିଦେଲୁଣି।